ନଦୀରେ ଗାଧୋଇବାର ମଜା ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆମ ଅଞ୍ଚଳକୁ। ଦେଖନ୍ତୁ, ଏହା ହେଉଛି ଗୋଟେ ନଦୀ, ଏହା ହେଉଛି ମୁସଳ ନଦୀ। ଆଉ ଏଇଠି ଗାଧୋଇବାର ମଜା ଭରପୁର ନେଇପାରିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମର ଅଛନ୍ତି, ଗାଁର ଲୋକ ଅଛନ୍ତି, ସେ ଗାଧୋଉଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ମଜା ନେଉଛନ୍ତି। ଆଉ ପାଣିର ଦୃଶ୍ୟ ବି ଦେଖାଉଛି। ଦେଖନ୍ତୁ, ଏହା ହେଉଛି ପାଣି। ଦେଖନ୍ତୁ, ବହୁତ ସଫା ମଧ୍ୟ ଅଛି, ବହୁତ ବଢ଼ିଆ ରହିଛି ଏବଂ ପଥର ମଧ୍ୟ ରହିଛି। ଦେଖୁଛନ୍ତି ଆପଣମାନେ, ସେଲ୍ଫି ପଏଣ୍ଟ କୁହାଯାଇପାରେ। ଏଥିରେ ସେଲ୍ଫି ମଧ୍ୟ ଉଠାଇ ପାରିବେ, ଫଟୋ ବି ବଢ଼ିଆ ସୁଟ୍ ହେଇପାରିବ। ଦେଖିପାରୁଥିବେ, ଦେଖନ୍ତୁ କିଭଳି ଭାବରେ ଗାଧୋଉଛନ୍ତି। ଏପଟେ ବି ମଧ୍ୟ ମୁଁ ଭଲ ଭାବରେ ଦେଖାଉଛି। ଦେଖନ୍ତୁ, ଏ ନଦୀ ରହିଛି ନିୟରେଷ୍ଟ ଯେଉଁ ରହିଛି କନ୍ତ, ଯେଉଁ ରହିଛି ଗୋଟେ ଜାଗା ରହିଛି, ସେ ଜାଗାରୁ ମାତ୍ର 1 କିଲୋମିଟର ଦୂର ରହିଛି, ଯାହାର ନାମ ହେଉଛି ମୁସଳ ନଦୀ। ଆପଣମାନେ ଆସନ୍ତୁ ଆଉ ଭରପୁର ଏନ୍ଜୟମେଣ୍ଟ କରନ୍ତୁ। ଆଉ ନିହାତି ଭାବରେ ଦେଖୁଥିବେ, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବି ମଧ୍ୟ ଏଠାରେ ବହୁତ ସୁନ୍ଦର ଭାବରେ ଗାଧୋଉଛନ୍ତି। ଆପଣମାନେ ନଜରକୁ ଆସୁଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ରହିଛି, ଗାଧୋଇବାର ମଜା ମଧ୍ୟ ଉଠାଇ ପାରୁଛନ୍ତି। ଆପଣ ବି ଆସନ୍ତୁ ଆଉ ଗାଧୋଇବାର ମଜା ନିଅନ୍ତୁ। ଏଇ ଦେଖନ୍ତୁ, କିଭଳି ଭାବରେ ସେ ମାନେ ଉଲ୍ଟି ମାରୁଛନ୍ତି ପାଣି ଭିତରେ। ବଢ଼ିଆ ଭାବରେ ପହଁରି, ବହୁତ କମ୍ ପାଣି ମଧ୍ୟ ରହିଛି। ଆଉ ଦେଖିପାରୁଥିବେ, ଏହା ହେଉଛି ବହୁତ ସୁନ୍ଦର ଭାବରେ ହେଇଛି, ଯାହାକି ଆପଣମାନଙ୍କୁ ଯେଉଁ ରହିଛି ହୋଟେଲ ମାଧ୍ୟମରେ ଯେଉଁ ରହିଛି ଆପଣଙ୍କର ଯେଉଁ ସୁଇମିଂ ପୁଲ୍, ତାଠୁ ବି ଏଇଟା ବହୁତ ସୁନ୍ଦର ରହିଛି। ଏ ସୁଇମିଂ ପୁଲ୍ଠୁ ବି ଅଧିକା ମାତ୍ରାରେ ଏଇଟା ଏନ୍ଜୟ କରିପାରିବେ। ଆଉ ଦେଖିପାରୁଥିବେ ନିହାତି ଭାବରେ, ଦେଖନ୍ତୁ, ଏଇ ଭାଇ ଜଣକ କିଭଳି ଭାବରେ ସେ ଏନ୍ଜୟ କରୁଛନ୍ତି, ଗାଧୋଇବାର ମଜା ନେଉଛନ୍ତି। ଆଉ ନିହାତି ଭାବରେ